খবর খবরর খবরি କଟକ ସଦର ଥାନା ଅନ୍ତର୍ଗତ 56 ନମ୍ବର ୱାର୍ଡର ସୁଭଦ୍ରାପୁର ଗ୍ରାମର ସମ୍ପୂର୍ଣ୍ଣ ଅଘଟଣ ଗୁଳି ମାଡ଼ରେ ଗଲା ଜଣେ ଶ୍ରମିକଙ୍କ ଜୀବନ ଚିନ୍ତାମଣି ସାହୁ ନାମକ ବାଙ୍କି ପଥୁରୀ ପଡ଼ାର ଜଣେ ରାଜମିସ୍ତ୍ରୀ କଟକ ମହାନଗର ଅନ୍ତର୍ଗତ 56 ନମ୍ବର ୱାର୍ଡର ସମ୍ପୂର୍ ଗ୍ରାମରେ ଘର ଭଡ଼ା ନେଇ ପରିବାର ସହ ରହୁଥିଲେ। ଆଜି ଅପରାହ୍ନରେ ଆଗରୁ ଭଲ ସମ୍ପର୍କ ଥିବା ଜଗନ ପ୍ରଧାନ ତାର ସାଙ୍ଗ ଶମ୍ଭୁଆକୁ ଧରି ଚିନ୍ତାମଣି ଘରେ ପହଞ୍ଚିଥିଲା। ଚିନ୍ତାମଣି ସ୍ତ୍ରୀ କହିବା ଅନୁସାରେ ଶମ୍ଭୁଆ ହାତରେ ବନ୍ଧୁକ ଥିଲା। ଶମ୍ଭୁଆ ତାର ସାଙ୍ଗ ଜଗନକୁ ବନ୍ଧୁକଟି ଦେଇଥିଲା। କିଛି ଜାଣିବା ପୂର୍ବରୁ ଜଗନ ଅତି ନିକଟରୁ ଚିନ୍ତାମଣିର ମୁଣ୍ଡକୁ ଗୁଳି କରିଥିଲା ଏବଂ ଚିନ୍ତାମଣି ସେହିଠାରେ ହିଁ ଟଳି ପଡ଼ିଥିଲେ। ଖବର ପାଇଁ କଟକ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେପ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ଗୁଳି ତା ଭିତରେ ନଥିଲା, ତାପରେ ତା ଭିତରୁ ଗୋଟେ କଣ ବାହାରେ ଏମିତି ବାହାର କଲା, ବାହାର କରି ଗୋଟେ ଗୁଳି ଏମିତି ତିନିଟା ଧରିଥିଲା ହାତରେ, ଏମିତି ଧରିଥିଲା, ତାପରେ ସେ ଯୋଉ ଏଇଟାକୁ ବାହାର କଲା। ବାହାର କରିକି ଆଉ ଗୋଟେ ପିଲା ଥିଲା ତା ସାଙ୍ଗରେ, ତାକୁ ସେ ବନ୍ଧୁକଟାକୁ ଦେଇଦେଲା ଦେଇଦେଲା ଯେମିତି ସେ କେତେବେଳେ ଗୁଳି ଗୁଳି ପୁରେଇଛି ମୁଁ ଦେଖିନି। ଜଗନ ଆଉ ଗୋଟେ ତା ସାଙ୍ଗ ଅଛି ଶମ୍ଭୁଆ, ଶମ୍ଭୁଆ ଜଗନ ଏଇଠି ରହିଛନ୍ତି, ଏଇ ଯୋଉ ବାଲି ତଳେ ନଈ ଯାଉ ଯାଇ ସେଇଠି ରହିଛନ୍ତି, ତମ୍ବୁ ମାରିକି ରହିଛନ୍ତି। କଣ ଆଗରୁ କିଛି ଶତ୍ରୁତା ଥିଲା? କିଛି ନାହିଁ, ତାଙ୍କ ଛୋଟବେଳୁ ତାଙ୍କ ସାଙ୍ଗ, ତାଙ୍କ ବାପା ବୋଉ ଥିଲା ବେଳେ ବି ତାଙ୍କ ସାଙ୍ଗସାଥି ମୁଁ ହେଲା, କିନ୍ତୁ ହଠାତ୍ ପ୍ଲିଜ୍ ଲାଇକ୍ ଶେୟାର ଆଣ୍ଡ ସବସ୍କ୍ରାଇବ୍ ଆୱାର ଚ୍ୟାନେଲ ଆମା ଖାବର। ଥ୍ୟାଙ୍କସ୍ ଫର ୱାଚିଂ।